जय श्रीराम, जय जगन्नाथ, जय गोमाता। ମୁଁ ସ୍ୱୟଂ ପଣ୍ଡା ଆପଣଙ୍କୁ ଆଜି ଗୋଟେ ବିଷୟରେ କିଛି କହିବାକୁ ଚାହୁଁଛି। ଯେମିତି ଆପଣ ଜାଣିଥିବେ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ମାଆଙ୍କର ଆକ୍ଚୁଆଲି ଦେହାନ୍ତ ହେଇଯାଇଛି କିଛି ଦିନ ପୂର୍ବରୁ। ସେ ସ୍ୱର୍ଗବାସୀ ହେଇଯାଇଛନ୍ତି। କିନ୍ତୁ ଦେଖନ୍ତୁ ରାଜନୀତି କରିବା ତ ଠିକ୍ କଥା। କିନ୍ତୁ ରାଜନୀତି ଏତେ ତଳ ସ୍ତରକୁ ଯାଇକି କରିବା ସେଇଟା କେତେ ଠିକ୍ କଥା? ଆମେ ସମସ୍ତେ ଭାବିବା ଦରକାର। ଯେମିତିକି ଭାବନ୍ତୁ ଭାଇ ଭାଇଙ୍କ ଭିତରେ ଝଗଡ଼ା ଲାଗେ। କିନ୍ତୁ ଭାଇ ଭାଇ କେତେବେଳେ ନିଜ ମା-ବାପାକୁ ଅନାଦର କରନ୍ତିନି କି ଅସମ୍ମାନ କରନ୍ତିନି। ଧର ଭାବନ୍ତୁ ଏମିତି ହୁଏ କି କେତେବେଳେ କେମିତି ଦି ଭାଇଙ୍କ ଭିତରେ ଝଗଡ଼ା ଲାଗିଛି, ହେଲା କେତେବେଳେ ଏଇ ଭାଇ ନେଇକି ତା ମା-ବାପାଙ୍କୁ ରଖେ, କେତେବେଳେ ଆର ଭାଇ ନେଇକି ରଖେ। କି କେତେବେଳେ ସେମାନେ ଭଉଣୀ ଘରକୁ ବି ଯାଇକି ରୁହନ୍ତି। ତ ସେମିତି ଭାବନ୍ତୁ ଯେତିକି ରାଜନୈତିକ ପାର୍ଟି ଅଛନ୍ତି, ଯୋଉମାନେ ଅଛନ୍ତି ଭାବନ୍ତୁ ସେମାନେ ସେମାନେ କଣ କହିଲେ ଗୋଟେ ହିଁ ପ୍ଲାଟଫର୍ମରେ କାମ କରୁଛନ୍ତି। କିନ୍ତୁ ନିଜ ମା-ବାପା ଅନ୍ୟ ପର୍ସନାଲ ଲୋକଙ୍କୁ ଯାଇ ଗାଳି ଦବା କେତେ ଦୂର ସେଟା ଠିକ୍ କଥା? ଯେମିତି ଆପଣ ଜାଣିଛନ୍ତି ଏବେକା ଡେଟ୍‌ରେ ବିହାରରେ ଇଲେକ୍ସନ ଚାଲିଛି। ତ ବିହାରରେ ଗୋଟେ ଆକ୍ଚୁଆଲି ଗୋଟେ ଆରଜେଡି, କଂଗ୍ରେସ ଆଉ ଏଇ ସବୁ ଲେଫ୍ଟ ବାଲାଙ୍କର ପାର୍ଟିର ଗୋଟେ ମିଟିଂ ଚାଲିଥିଲା। ଯୋଉଠିକି ଗୋଟେ ମହମ୍ମଦ ରିଜଭି ବୋଲିକା ଗୋଟେ ନାମର ବ୍ୟକ୍ତି, ସିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅ ତାଙ୍କର ମାଆଙ୍କୁ ନେଇକି କିଛି ଅଭଦ୍ର ଭାଷାରେ ଟିପ୍ପଣୀ କରୁଛନ୍ତି। ଯୋଉଟାକି ଆପଣ ସୋସିଆଲ ମିଡିଆରେ ବି ବହୁତ ଭାଇରାଲ ହେଇଥିଲା ଶୁଣିଥିବେ। ଆଉ ଆପଣ ସେଇଟା ବି ଦେଖିଥିବେ। ତ ଆମେ ଏଇଟା ଭାବିବା ଦରକାର କି ଆମ ଭାରତ ଭଳିଆ ଦେଶରେ, ଆମ ଭାରତୀୟ ସଂସ୍କୃତିରେ କେତେ ଦୂର ୟାର ହଉଛି ତାମାନେ ଏଇଟା ଠିକ୍, ଆଉ କେତେ ଦୂର ଏମିତି ଲୋକ ଯୋଉମାନେ କରୁଛନ୍ତି ତାଙ୍କୁ ଯୋଉ କଂଗ୍ରେସ ପ୍ରଶ୍ରୟ ଦଉଛି ଏଇଟା କେତେ ଦୂର ଠିକ୍? ଯଦି ଆପଣ ଦେଖନ୍ତୁ ସେ ପ୍ରଧାନମନ୍ତ୍ରୀ ହେଇକି ତାଙ୍କ ମାଆଙ୍କୁ ରେସପେକ୍ଟ ମିଳିପାରୁନି, କଂଗ୍ରେସ ଯଦି ଆଇଲା କାଲିକା ଡେଟ୍‌ରେ ହଉଛି ଦେଶରେ ସକ୍ଷମତାରେ, କି ଆରଜେଡି ଆଇଲା କି ଯିଏ ବି ଆମର ଯୋଉ ବାମପନ୍ଥୀର ବିଚାରଧାରାର ଲୋକମାନେ ଅଛନ୍ତି, ଯଦି କାଲି ସରକାରକୁ ଆଇଲେ ତାହେଲେ ଆପଣଙ୍କର ମା ଭଉଣୀକୁ ରେସପେକ୍ଟ ମିଳିବ ବୋଲି ଆଉ କଣ ମାନେ ଅଛି? ଯଦି ସେ ପ୍ରଧାନମନ୍ତ୍ରୀ ହେଇକି ତାଙ୍କର ମାଆଙ୍କୁ ରେସପେକ୍ଟ ମିଳୁନି, ଆପଣ ମା ଭଉଣୀଙ୍କର ମା ଭଉଣୀ ହବନି ବୋଲି ଆଉ କଣ ମାନେ ଅଛି? ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ ସମାଜରେ ଚେଞ୍ଜ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଫାଷ୍ଟ ବିଚାର କରନ୍ତୁ, କିଏ ଆପଣ ମା ଭଉଣୀକୁ ରେସପେକ୍ଟ ଦଉଛି। ଭାବନ୍ତୁ ସେ ମହମ୍ମଦ ରିଜଭି ନାମକ ଯୋଉ ଯୁବକଟି ଏଇ କଥା କହିଲା, ସିଏ ତା ଘରେ ସେମିତି କରୁଥାଇପାରେ। ସିଏ ତା ଭଉଣୀମାନଙ୍କ ସହିତ, ତା ମାମାନଙ୍କ ସହିତ ସେମିତି ଖରାପ ଦୁର୍ବ୍ୟବହାର, ଏମିତି ଅପଚାର କରୁଥାଇପାରେ। କିନ୍ତୁ ତା ମାନେ ନୁହେଁ ଯେ ଏଇଟା ଆମ ଭାରତୀୟ ସଂସ୍କୃତିର ହିସ୍ସା। ଆମ ଭାରତୀୟ ସଂସ୍କୃତିର ଏଇଟା ହିସ୍ସା ନୁହେଁ। ଆଉ ଆମ ଭାରତୀୟ ସଂସ୍କୃତି କେତେ ଶ୍ରେଷ୍ଠ, ଆଉ ଆମର ସନାତନ ଧର୍ମର କେତେ ମହତ୍ତ୍ୱ ଅଛି ଏ ପୁରା ଦୁନିଆରେ। ପୁରା ବୈଜ୍ଞାନିକ ଟିମ୍ ତାମାନେ ସବୁ ଲୋକ କହୁଛନ୍ତି କି ସନାତନ ଧର୍ମ ହଉଛି ସବୁଠୁ ଶ୍ରେଷ୍ଠ ଧର୍ମ। ତ ଆମର ସନାତନ ଭୂମିରେ ଏଇଠି ଯୋଉଠି ପ୍ରଧାନମନ୍ତ୍ରୀଙ୍କ ମାଆଙ୍କୁ ଏମିତି ତାମାନେ ଅ ତୁଚ୍ଛଲ୍ୟ ତାମାନେ ଏମିତି ଖରାପ ଭାଷାରେ ଟିପ୍ପଣୀ କରାଯାଉଛି, ଆପଣ ଭାବି ପାରୁଛନ୍ତି ଆପଣଙ୍କର ମା ଆଉ ଭଉଣୀକୁ ଯଦି କଂଗ୍ରେସ ଭଳିଆ ବାମପନ୍ଥୀ ବିଚାରଧାରାର ପାର୍ଟି କାଲିକା ଡେଟ୍‌ରେ ଭାରତ ଦେଶରେ ସକ୍ଷମତାକୁ ଆସିଲା, ଆପଣ ମା ଭଉଣୀକୁ ରେସପେକ୍ଟ ଦବ ବୋଲିକା, କି ନା ଆପଣ ମା ଭଉଣୀକୁ ମା ଭଉଣୀ କରିବନି ବୋଲିକା ଆପଣ ଭାବୁଛନ୍ତି? ଯଦି ଆପଣ ଭାବୁଛନ୍ତି ଏଇ ଜିନିଷଟା ୟା ବିଷୟରେ ଟିକେ ବିଚାର କରନ୍ତୁ। ଆପଣ ୟା ବିଷୟରେ ଟିକେ ଭାବିକି ଚିନ୍ତା କରିକି ଭୋଟ ଦିଅନ୍ତୁ। କାହିଁକି ନା ଏଇ ସବୁ ଜିନିଷ ଯୋଉ ହଉଛି, ଏଇଟା ଗୋଟେ ଜିନିଷର ଆକ୍ଚୁଆଲି ରେଜଲ୍ଟ ଯୋଉଟା କି ହଉଛି ଆମର ଦେଶରେ ଯୋଉ ଜିନିଷଟା ହଉଛି ବାମପନ୍ଥୀ ବିଚାରଧାରା ମାନେ ଯୋଉଟା ଆଣୁଛନ୍ତି ସେକୁଲାରିଜିମ୍। ତ ୟାର ହିଁ ଏଇଟା ହଉଛି ରେଜଲ୍ଟ। କାହିଁକି ନା ଆମ ଦେଶ ଗୋଟେ ଆକ୍ଚୁଆଲି ସନାତନ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର, ଯୋଉଠିକି ଇନ୍ଦିରା ଗାନ୍ଧୀଙ୍କ ଟାଇମ୍‌ରେ ହଉଛି ସୋସିଆଲିଷ୍ଟ ଆଉ ସେକୁଲାର ୱାର୍ଡ ଆଡ୍ କରାଯାଇଛି। କାହିଁକିନା ଆମ ଦେଶର ପ୍ରଥମରାଷ୍ଟ୍ର କରିବାକୁ, ଆମ ଦେଶକୁ ପ୍ରଥମଷ୍ଟ କରିବାକୁ। ତ ଆପଣମାନେ ଭାବନ୍ତୁ, ଆମ ପ୍ରଧାନମନ୍ତ୍ରୀଙ୍କର ମାଆଙ୍କୁ ଯଦି ସେମାନେ ଏମିତି କହିପାରିଲେ, ଆପଣ ମା ଭଉଣୀମାନଙ୍କୁ କାହିଁକି ସେମାନେ ଏମିତି ନ କହିବେ? ତ ଏଇ ଜିନିଷ ଭାବିକି ଭୋଟ ଦିଅନ୍ତୁ। ଆଉ ଆପଣ ବିଚାର କରନ୍ତୁ ୟା ଉପରେ। ଆଉ ଯୋଉ ଭଳିଆ ଲୋକମାନେ ୟାଙ୍କୁ ପ୍ରଶ୍ରୟ ଦଉଛନ୍ତି, ତାଙ୍କ ସହିତ କଣ ଉଚିତ ଦଣ୍ଡ ହବା କଥା ସେଇଟା ବି ଆପଣମାନେ ଡିସାଇଡ୍ କରନ୍ତୁ। ଏଇଟା ମୋର ନିବେଦନ, ଏଇଟା ମୋର ରିକ୍ୱେଷ୍ଟ। ଆପଣ ବିଚାର କରନ୍ତୁ ୟା ଉପରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।